5 ବର୍ଷ ତଳର ଫାଇଲ୍ ଓପନ୍ ଅନି ଟ୍ରାପ୍ କୁହିନ ଅର୍ଚ୍ଚନା ରଚ୍ୟର ଯାଏଁ ପହଞ୍ଚିବାକୁ ଦମ୍ ଲଗାଇଛି ଇଡି। ମଙ୍ଗଳବାର ସକାଳ ପ୍ରାୟ 10ଟା ପୂର୍ବ ସମନ ମୁତାବକ ଇଡିରେ ହାଜର ହେବା ପାଇଁ ପହଞ୍ଚିଥିଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ବ୍ଲାକମେଲ୍ ଲିଷ୍ଟର ପ୍ରଥମ ଶିକାର କୁଆଡ଼େ ପ୍ରମୋଦ ଥିଲେ ବୋଲି ଏବେ ଚର୍ଚ୍ଚା ଚାଲିଛି। ପ୍ରମୋଦଙ୍କ ସୌଭାଗ୍ୟନଗର ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। 2017ରେ ପ୍ରମୋଦଙ୍କ ବିରୋଧରେ ଅର୍ଚ୍ଚନା ଆଣିଥିଲେ ସାଙ୍ଘାତିକ ଅଭିଯୋଗ। ନଜର ପକାନ୍ତୁ ମହିଳା ଥାନାରେ ଅର୍ଚ୍ଚନା କରିଥିବା ଏହି ଏଫ୍ଆଇଆର୍ ଉପରେ ତାରିଖ 16/11/2017 ଯେଉଁଥିରେ ତାଙ୍କୁ ହିରୋଇନ୍ କରିବାକୁ କହି ପ୍ରମୋଦ ଶୋଷଣ କରିଥିବା ନେଇ ସେ ସଫା ସଫା ଅଭିଯୋଗ କରିଛନ୍ତି। ନ୍ୟୁଡ୍ ଫଟୋ ଉଠାଇ ବ୍ଲାକମେଲିଂ କରୁଥିଲେ, ଏପରିକି ସେ ଗର୍ଭବତୀ ଥିବା ସମୟରେ ବି ତାଙ୍କୁ ଜୋର ଜବରଦସ୍ତ ଯୌନ ଶୋଷଣ କରାଯାଇଥିବା ଅଭିଯୋଗ କରିଥିଲେ ଅର୍ଚ୍ଚନା। ମୋ ଘର ଭଡ଼ାରେ ଥିଲା, ସିଏ ପଚାରିଲେ ସାର୍ ଘର ଭଡ଼ାରେ ଥିଲା, କେତେ ଟଙ୍କାରେ ଭଡ଼ାରେ ଥିଲା, କେବେ ଥିଲା, କେବେ ଛାଡ଼ିଲା। ଆଉ ମୁଁ କହିଲି 2 ମାସର ଭଡ଼ା ଦେଇଛି, ମାତ୍ର 2 ମାସ ଭଡ଼ାରେ ମାନେ ମୋତେ କହି ପଚାରିଲେ ଆଚ୍ଛା କେମିତି ଆପଣଙ୍କ ଦେଲେ ଭଡ଼ା। ମୁଁ କହିଲି ମୋର ଟୁ ଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସାହେବ ଫୋନ୍ ନମ୍ବର ଲେଖା ହେଇଥିଲା। ଯେହେତୁ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇଲିକି ମୋତେ ଫୋନ୍ କଲେ ସାର୍ ଏ ଘର ଭଡ଼ା ଦେବେ କି। ମୁଁ କହିଲି ହଁ ଦେବି। ଘର ଭଡ଼ା ଦେଉନଥିଲା, କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା। ନାଇଁ ନାଇଁ ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ। ନାଇଁ ମାର୍କ ମିଳିକି ମୁଁ ଗୋଟେ ଟଙ୍କା ଦେଇନି, ମୋ ବଡ଼ ଭାଇ ମରିଗଲେଣି, ମୋ ବଡ଼ ଭାଇ ଆସି ତାକୁ ମାନେ ପ୍ରେସର ପକାଇ କନଭିନ୍ସ କରି ତାକୁ ବିଦା କଲେ। ଶ୍ରଦ୍ଧାଞ୍ଜଳି ଗୋଟିଏ ରୁମ୍ରେ, ଇଏ 2ଟା ରୁମ୍ରେ ରହୁଥିଲେ। କାହାକୁ ଟଙ୍କା କାହିଁ ଦେବି ଆଜ୍ଞା? ନା ସେତେବେଳେ ମାମଲା ପରେ ଚୁପ୍ ବସିଥିଲା କି ପୋଲିସ, ଅର୍ଚ୍ଚନା ପ୍ରମୋଦଙ୍କ ମଧ୍ୟରେ ହୋଇଥିଲା କି ଟଙ୍କା ଡିଲ୍, ତା ନ ହୋଇଥିଲେ ତାର କେଇ ଦିନ ମଧ୍ୟରେ କାହିଁକି ଅଦାଲତ ଯାଇ କମ୍ପ୍ରୋମାଇଜ୍ ପିଟିସନ୍ ଫାଇଲ୍ କରିଥିଲେ ଅର୍ଚ୍ଚନା। ଡିସ୍କାନର୍ରେ ଏବେ ସେତେବେଳେ ଥଣ୍ଡା ପଡ଼ିଯାଇଥିବା ଏହି ମାମଲା କାହିଁକି ଓ କେଉଁ ପରିସ୍ଥିତିରେ ମାମଲାରେ ଫାଇଲ୍ର ଫିତା ବନ୍ଧା ଯାଇଥିଲା ସେ ନେଇ ପ୍ରମୋଦଙ୍କୁ ପାଖାପାଖି 12 ଘଣ୍ଟା ଧରି ଘାଣ୍ଟିଛି ଇଡି। ଅର୍ଚ୍ଚନାଙ୍କ ସହ ଡିଲ୍ ଫାଇନାଲ୍ କରି କେସ୍ ରଫାଦଫା କରିଦେଇଥିଲେ କି ପ୍ରମୋଦ, 30 ଲକ୍ଷ ଟଙ୍କା ବିନିମୟରେ ସେଦିନ କୁଆଡ଼େ ଅର୍ଚ୍ଚନାଙ୍କ ସହ ପ୍ରମୋଦ ସଲସୁତୁରା କରି ନେଇଥିଲେ ବୋଲି ତାଙ୍କ ନିକଟତମ ମହଲରେ ଚର୍ଚ୍ଚା ହେଉଛି। ଚାନ୍ଦ ଦମ୍ପତିଙ୍କ ନାଁରେ ଆଲିଗେସନ୍ ଆସିଲା, ସେ ବର୍ତ୍ତମାନ ସୋର୍ସକୁ ଯିବାକୁ ପାଇଲେ, ଏଇ ଯେଉଁ ମନି ଟ୍ରେଲିଂ ପାର୍ଟଟା କେଉଁଠୁ ଆରମ୍ଭ ହେଇଛି, ତା ଇନ୍ସେପ୍ସନ୍ ପାଖକୁ ଯିବେକି, ମୂଳକୁ ଯିବାକୁ ଚାହିଁଲେ, ସେ ବାବଦରେ ଯେଉଁମାନେ ସବୁ ଅଛନ୍ତି ସେ କେସ୍ରେ, ଯେଉଁମାନଙ୍କର କିଛି ଆସୁଛି ଆଲିଗେସନ୍ ପ୍ରାଇମା ଫେସି ଆସୁଛି, ସେମାନଙ୍କ ଠାରୁ ପୁଙ୍ଖାନୁପୁଙ୍ଖ ତର୍ଜମା କରୁଛନ୍ତି। ଯାହା ପ୍ରମୋଦ କୁମାର ସ୍ୱାଇଁ ମୋତେ ତାଙ୍କଠାରୁ ମୁଁ ଇନ୍ଫର୍ମେସନ୍ ପାଇଛି, ସେ କୌଣସି ପଇସା ଦେଇନାହାନ୍ତି। ଅର୍ଚ୍ଚନା ନାଗ ମାମଲାରେ ଏବେ ନୀତି ନୂଆ ନୂଆ ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି। 7 ତଳ ପାଣି ଭିତରେ 8 ତଳ ପଙ୍କ ଭିତରେ ଥିବା ସିନ୍ଧୁକ ଭିତରୁ ସତ ଖୋଜିବା ପରି ଏବେ ଅର୍ଚ୍ଚନା ସାମ୍ରାଜ୍ୟର ପ୍ରତିଟି ଇଟାକୁ ବି ତନତନ କରି ଯାଞ୍ଚ କରୁଛି ଇଡି। ତେବେ କେବେ ସୁଦ୍ଧା ଅର୍ଚ୍ଚନା ମାମଲାର ପୁରା ପର୍ଦ୍ଦା ଫାସ୍ ହେଉଛି ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଅଭିନୟ ଆଦିତ୍ୟ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।